Hi friends, Jay Jagannath. Welcome to my new vlog. ତ ଫାଷ୍ଟରେ ଚଣା ଡାଲି ଆଉ ମୁଗ ଡାଲିକୁ ବତୁରା ହେଇଯାଇଥିଲା। ବତୁରେଇଲା ପରେ ଗ୍ରାଇଣ୍ଡିଙ୍ଗ କରାହେଇଯାଇଥିଲା। ତ ଏଇଟା ଦେଖନ୍ତୁ, ଚଣା ଡାଲି, ତାକୁ ଇଡ଼ଲି ଯେମିତି କରାହେଉଛି ସେମିତି ପକା ହେଇଯାଇଥିଲା। ତ ପକାଇଲା ପରେ ଦେଖନ୍ତୁ, ତାପରେ ଦେଖନ୍ତୁ ହେଇଗଲା। ତ ସବୁ କାଢ଼ିଦେଲୁ ଗୋଟେ ଜାଗାରେ। କେତେ ନରମ ହେଇଛି ଦେଖନ୍ତୁ। ଗୁଣ୍ଡ କରିଦେଲୁ। ତାପରେ ଦେଖନ୍ତୁ, ଏଇଟା ହେଉଛି ମୁଗ ଡାଲି। ଇଡ଼ଲି ଯେମିତି କରାହେଉଛି ସେମିତି କରାହେଇଗଲା। କଲା ପରେ ଦେଖନ୍ତୁ, ଏଇଟା ମଧ୍ୟ କଢ଼ା ହେଇଗଲା। କଢ଼ା ହେଇଗଲା। କାଢ଼ିଲା ପରେ, ଏଇଟା ମଧ୍ୟ କାଢ଼ିଲା ପରେ, ତ ଏଇଟା ଦେଖନ୍ତୁ, ଗୁଣ୍ଡ କଲେ ହେଉନି, ଟିକେ ଟାଣ ରହିବ ମୁଗ ଡାଲିଟା। ଦେଖନ୍ତୁ, ଏମିତି ମନ୍ଥି ମନ୍ଥିକି କରିବାକୁ ପଡ଼ିବ ଏଇଟା ଗୁଣ୍ଡ। ତାପରେ ଦେଖନ୍ତୁ, ଅଳ୍ପ ଟିକେ ଖାଇବା ପୁରା ଦେଖନ୍ତୁ, ଏମିତି କର୍ପୂର ସହିତ ପୁରା ମିଶାଇବା ହାତରେ। ତାପରେ ଦେଖନ୍ତୁ, ତାପରେ ଚିନି ପକା ହେଲା, ତାପରେ ଲୁଣ। ତାପରେ ଦେଖନ୍ତୁ, ସବୁ ମିଶା ହେଇଗଲା। ଦେଖନ୍ତୁ, ସବୁ ମିକ୍ସ ହେଇଗଲା। ଦେଖନ୍ତୁ, ସବୁ ମିଶାଇଲା ପରେ ତାପରେ ଆମେ ଛୋଟ ଛୋଟ ଗୁଳା କରିଦେବା। ଛୋଟ ଛୋଟ ଗୁଳା କରିଦେବା। ତାପରେ ଗୋଟେ ଜାଗାରେ ମଇଦାକୁ ପାଣି କରିକି ନେବା, ଟିକେ ମୋଟା ରଖିବା। ତାପରେ ସବୁ ଗୁଳା ଯାକକୁ ମଇଦାରେ ବୁଡ଼େଇକି ତେଲ କଢ଼େଇରେ ପକାଇବା। ଦେଖନ୍ତୁ, ସବୁ ଗୋଟେ ଗୋଟେ କରିକି ପକା ହେଇଗଲା। ତାପରେ ଓଲଟେଇ ଦେଲି। ଦେଖନ୍ତୁ, ହେଇଗଲା ବୁର୍ଲୁ ହେଇଗଲା। ଆଉ ନାଁ ହେଉଛି ବୁର୍ଲୁ। ତ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।